ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଚାଲନ୍ତୁ କିଛି ନୂଆ କରିବା। ଆଜି ଆଣିଛି ଚୁଟି ପାଇଁ ନ୍ୟାଚୁରାଲ୍ ଡାଇ, ବହୁତ ହି ବଢ଼ିଆ। ଏହାକୁ ଯିଏ ୟୁଜ୍ କଲେ ବି କିଛି ବି କ୍ଷତି ହେବ ନାହିଁ। ଫାଇଦା କମ୍ ବେଶୀ ହେଇପାରେ, କିନ୍ତୁ କ୍ଷତି ଟୋଟାଲି ହେବ ନାହିଁ। ବହୁତ ସୁନ୍ଦର। ଯେଉଁ ଜିନିଷକୁ ଆପଣମାନେ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି, ସେହି ଜିନିଷରୁ ହିଁ ବନେଇବା ଗୋଟିଏ ସୁନ୍ଦର ଡାଇ। ନଡ଼ିଆ କତା, ଯାହାକୁ ଆମେ ଡଷ୍ଟବିନ୍ରେ ଫୋପାଡ଼ି ଦେଇଥାନ୍ତି, ସେହି ନଡ଼ିଆ କତାକୁ ପୁରୁଣା ଲୁହା କଢ଼େଇ ବା ତାୱା ନେଇକି ସେଥିରେ ନଡ଼ିଆ କତାକୁ ଦେଇକି ଏମିତି ଜଳେଇ ଦିଅନ୍ତୁ, ଯେମିତି ପୁରା ଜଳିକି ନଡ଼ିଆ କତା ପୁରା କଳା ହେଇଯିବ। ଏହାକୁ ସବୁବେଳେ ଖୋଲା ବା ଫାଙ୍କା ଜାଗାରେ ହିଁ କରିବେ, କାହିଁକି ନା ଏଥିରୁ ବହୁତ ଧୂଆଁ ବାହାରିଥାଏ। ବନ୍ଦ ଘର ଭିତରେ ଏହାକୁ କଲେ ଘର ସାରା ଧୂଆଁ ହେଇଯିବ। ତେଣୁ ଏହାକୁ ବାହାରେ ହିଁ କରନ୍ତୁ। ତା ସହିତ ଛୋଟ ଛୁଆମାନେ ଯଦି ଘରମାନଙ୍କରେ ଅଛନ୍ତି, ତାଙ୍କଠୁ ଦୂରେଇ ରଖନ୍ତୁ। ତା ସହିତ ଏହାକୁ ଧ୍ୟାନର ସହିତ ଆପଣମାନେ ପ୍ରସ୍ତୁତ କରନ୍ତୁ। ଯେତେବେଳେ ପୁରା ଜଳିକି କଳା ହେଇଯିବ, ଚାମଚ ସାହାଯ୍ୟରେ କିମ୍ବା କୌଣସି ଡଙ୍କା ସାହାଯ୍ୟରେ କ୍ରସ୍ କରିନିଅନ୍ତୁ। ଏମିତି ଏମିତି କ୍ରସ୍ କରିବେ, ଯେମିତି ପୁରା ପାଉଡ଼ର ହେଇଯିବ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ପାଉଡ଼ର ହେଇସାରିଛି। ତାପରେ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ କିଛି ସମୟ। କିଛି ସମୟ ଗଲା ପରେ, ଥଣ୍ଡା ହେଇଯିବା ପରେ, ତାୱାରୁ ସବୁ ପାଉଡ଼ରକୁ ଗୋଟିଏ ବାଉଲକୁ କାଢ଼ି ନିଅନ୍ତୁ। ତାପରେ ଗୋଟିଏ ଚା ଛାଙ୍କୁଣି ନେଇକି ଏହି ପାଉଡ଼ରକୁ ଅନ୍ୟ ଏକ ବାଉଲକୁ ଛାଣି ନିଅନ୍ତୁ। ଯଦି ଆପଣମାନେ ନ ଛାଣିକି କରିବାକୁ ଚାହୁଁଛନ୍ତି, ତାହେଲେ ସେମିତି ବି କରିପାରିବେ, ନହେଲେ ଛାଣିକି ପାଉଡ଼ର ବନେଇ ପାରିବେ। ଦେଖନ୍ତୁ, ମୁଁ ଛାଣି ନେଇଛି। ଏବେ ପୁରା ଆମର ଫାଇନ୍ ପାଉଡ଼ର ବନିଯାଇଛି। ଏହି ପାଉଡ଼ର ପୁରା ନ୍ୟାଚୁରାଲ୍। ଯାହାକୁ ଆମେ ଫୋପାଡ଼ି ଦେଉଥିଲେ, ସେଥିରୁ କେତେ ସୁନ୍ଦର ହେୟାର୍ ଡାଇ ହେଇପାରୁଛି। ବର୍ତ୍ତମାନ ଆମର ପାଉଡ଼ର ପୁରା ରେଡ଼ି ହେଇଯାଇଛି। ଯେତେବେଳେ ଆମେମାନେ କୌଣସି ପାର୍ଟିକୁ ଯାଉଛନ୍ତି, ସେତେବେଳେ ଯଦି ଆମର ଚୁଟି ହ୍ୱାଇଟ୍ ଲାଗୁଛି, ସେତେବେଳେ କ'ଣ କରିବେ? ସେତେବେଳେ ତ ଟାଇମ୍ ବି ନଥିବ ଆମ ପାଖରେ ଅଧିକ କଲର୍ କରିବା ପାଇଁ ଚୁଟିକୁ। ସେଥିପାଇଁ ଏମିତିରେ ଏହି ପାଉଡ଼ରରୁ 1 ଚାମଚ କିମ୍ବା 2 ଚାମଚ ନେଇକି ଆପଣଙ୍କର ଚୁଟିର କ୍ୱାଣ୍ଟିଟି ଅନୁସାରେ ଏହାକୁ, ଏହାର କ୍ୱାଣ୍ଟିଟିକୁ ମଧ୍ୟ ଆଡ଼୍ କରିବେ। ୟା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ସେଇଟା ହେଉଛି ଆଲୋଭେରା ଜେଲ୍। ଠିକ୍ ପରିମାଣ ଦେଖିକି ମିଶାଇବେ। ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିଦେବା ପରେ ଚୁଟିରେ ଗୋଟିଏ ପତଳା ବ୍ରସ୍ ନେଇକି ଲଗେଇଦେବା। କିଛି ସମୟ ଶୁଖିବାକୁ ଛାଡ଼ିଦେବା। ଏମିତିରେ 10 କି 15 ମିନିଟ୍ ଶୁଖିଗଲା ପରେ ପାନିଆରେ କୁଣ୍ଡେଇ ଦେବା ଚୁଟିକୁ। ଯେତେ ସବୁ ପାଉଡ଼ର ଗୁଡ଼ିକ ଲାଗିଥିବ, କିଛି ପାଉଡ଼ର ଯେଉଁଗୁଡ଼ାକ ବଳିଆରେ ଲାଗିଥିବ, ସେଗୁଡ଼ିକ ଝଡ଼ି ପଡ଼ିବ। ତାପରେ ଦେଖିବେ, ଆପଣଙ୍କ ଚୁଟି ଏମିତି କଳା ହେଇଥିବ, ଯିଏ ବି ଦେଖିବ କେହି ବି କହିପାରିବେନି ଯେ ଆପଣଙ୍କର ଧଳା ଚୁଟି ଥିଲା ବୋଲି। ଆପଣଙ୍କ ମୁଣ୍ଡରେ ସବୁ ଚୁଟି କଳା ହେଇଯାଇଥିବ। ଦେଖନ୍ତୁ, ହାତରେ କେମିତି ଲାଗୁଛି କଲର୍ଟି, ପୁରା କଳା। ଏହି କଲର୍କୁ ସମସ୍ତେ, ପିଲାରୁ ବୁଢ଼ା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। କାହାରିର କିଛି କ୍ଷତି ବି ହେବ ନାହିଁ। ଆଜିର ଭିଡ଼ିଓରେ ଥିଲା ଏତିକି। ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ ଆପଣଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ। ତା ସହିତ ଆପଣମାନେ ମୋ ଭିଡ଼ିଓକୁ ଦୁନିଆର କେଉଁ କୋଣରୁ ଦେଖୁଛନ୍ତି, ଗୋଟିଏ କମେଣ୍ଟ କରି କୁହନ୍ତୁ। ଫଳରେ ମୁଁ ଜାଣିପାରିବି ମୋ ଭିଡ଼ିଓ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରୁଛି। ଏବେ ମୁଁ ରହୁଛି। Thank you. Jay Jagannath. Om Sai Ram.